ଓହୋ। ଏଇଠି ଷ୍ଟେପ୍ ପରେ ଷ୍ଟେପ୍ ପକେଇଦେଲେ। ଚାଲ, ଉଠ ଆଗରୁ, ଉଠ, ଉଠ, ଉଠ। ମାଗୁର ମାଛର ଝୋଳ। ଝୋଳ ନା ଭଜା? ଭଜା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ମୁଁ ଟିକେ ଲେଟ୍ରେ ଭିଡ଼ିଓ କରିଛି, ପ୍ରାୟତଃ 2ଟା 3ଟା ବେଳର ଭିଡ଼ିଓ। ଆଉ ଦେଖନ୍ତୁ, ଆଜି ମୋ ସ୍ୱାମୀ ଯାଇଥିଲେ ଏ ସିଫ୍ଟି, ଏବେ ମାଗୁର ଆଣିଛନ୍ତି। ମାଗୁର ମାଛ ମାଗୁର ମାଛର ଝୋଳ ଭଜା ହେବ। ମାଗୁର ମାଛର ଝୋଳ। କ'ଣ କରିବା? ମାଗୁର ମାଛର ଝୋଳ। ଝୋଳ ନା ଭଜା? ଭଜା। ଫୋପଡ଼ା ହେଉଛି ବା ମାଛ। ଧୀରେ ଧୀରେ ପକାନ୍ତି ନା। ବାବା, ଶିଖିବ ଆସିକି। ହଁ ଚିନୁ, ତୁ ଖାଇବୁନୁ? କ'ଣ ହେଲା? ସେ ମାଛ ଭାଜୁଥିଲେ ଯେ ତାଙ୍କ ଉପରେ ତେଲ ଛିଟକିଲା, ସେ ପଳେଇଲେ, ଯାଇକିରି ହାତରେ ପେଷ୍ଟ ହେରିକା ଲଗାଉଥିଲେ। ତ ମୁଁ ଆସିକିନା ମାଛ, ସେ ମାଛ ଭାଜିଲା ବେଳକୁ ମୋ ପୁଅ ଖାଲି ଆସିକିରି ହଲ ହଲ ହେଉଛି। ଖାଲି କହୁଛି, "ମାମା, ଭଜା ସରିଲା? ଭଜା ସରିଲା?" ତ ମୁଁ ତାକୁ ଗାଳି କଲି, ସେ ପଳେଇଲା। ଆଉ ମୁଁ ଭାତ ହେରିକା ରୋଷେଇ କରିକି ଥୋଇ ଦେଇଥିଲି। ଆଉ ଆସିକି ହେଲାଣି ନା 3ଟା ବାଜିଲାଣି। ଆଉ ସିଏ ବି ସ୍କୁଲ ଯାଇଥିଲା, ସ୍କୁଲରୁ ଆଇଲା। ଆଉ ଦେଖ, ତା ବାବା ଭାଜୁଥିଲେ, ଯେଉଁ ତେଲ ଛିଟକା ପଡ଼ିଥିଲା ନା, ଫୁଟୁକା ହେଇଯାଇଛି। ସେ ସେଇଆ ଗଲା ଦେଖାଉଛନ୍ତି। ଚଷମା ଫସମା ଲଗେଇକିରି ବାବୁ ଆସିଥିଲେ ଭାଜିବା ପାଇଁ, ଆମ ଖଡ଼ୁସ ବାବୁ। ଆଉ ତାପରେ ମୁଁ ଭାଜିକିରି ତାଙ୍କୁ ଦେଲି, ମାଛ ଭଜା ଦେଲି ଖାଇବା ପାଇଁ। ସେ ବାପ ପୁଅ ଏଠି ଖାଉଥିଲେ। ଆଉ ସେ ଡ୍ୟୁଟିରୁ ଆସିଥିଲେ, ତାଙ୍କୁ ଭୋକ ବି ଲାଗିଲାଣି। ଆଉ ସେ ସେଥିଲାଗି କହିଲେ, ମୁଁ କହିଲି, "ଖାଇଦିଅ ଭଜା ମାଛ ଦୁଇ ଖଣ୍ଡ, ଖାଇ ଦେଇକିରି ତାପରେ ଯାଅ ଗାଧୁଆ ପାଧୁଆ କରିବ।" ଆଉ ଆଉ ସେ ଏଇଠି ଖାଉଥିଲେ। ଆଉ ମୁଁ ମୋର ଭଜା ଭଜି କରି ମସଲା ହେରିକା ଏଠି ବଟା ବଟି କଲି। ଆଉ ଇଏ ମାଛଟା ନାଇଁ କି ଆମେ ଜାଣିନଥିଲୁ ଇଏ ଏତେ ଛିଟକେ ବୋଲି। ସିଏ ପୁରା ଛିଟୁକୁଥିଲା ଯେ ଦେହ ହାତ ହେଇଯାଉଥିଲା। ମୁଁ ତାକୁ ଘୋଡ଼େଇ ଦେଇଥିଲି। ତ ଚିନୁ କ'ଣ କରୁଥିଲା ଏଠି? ତା ବାବାଙ୍କର ବ୍ୟାଗ୍ରୁ ସବୁ କାଢ଼ୁଥିଲା, ଜ୍ୟାକେଟ୍ ଫ୍ୟାକେଟ୍ ଆଉ ଟିଫିନ୍ ହେରିକା ସବୁ କଢ଼ାକଢ଼ି କରୁଥିଲା। ସେ ତା ବ୍ୟାଗ୍ ଫ୍ୟାଗ୍ ତା ବାବା ଆସିଲେ ସବୁ ଅଣ୍ଡଳା ଅଣ୍ଡଳି କରେ। ଆଉ ଏଇଠୁ ସେ ମାଛରୁ ଏଗୁଡ଼ା ସବୁ ବାହାରିଛି। ତାପରେ ମୁଁ ଏଇଠି ମସଲା ମସଲି ବାଟିକି ଥୋଇ ଦେଇଥିଲି, ଏଗୁଡ଼ା ସବୁ ଦେଖୁଥିଲି। ତାପରେ କ'ଣ କଲି ନା, ମାଗୁର ମାଛରେ ମୁଁ ସୋରିଷ ମସଲା ଦେବି ବୋଲି ସୋରିଷ, ରସୁଣ, ଲଙ୍କା ଏଗୁଡ଼ା ସବୁ ବାଟି ଦେଇଥିଲି, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। କରିକିରି ଏଇଠି ଥୋଇଥିଲି, ଦେଖୁଥିଲି ଏଗୁଡ଼ାକ କ'ଣ ସବୁ ମାଛର ସବୁ ବାହାରିଛି, ଚର୍ବି ଭଳିଆ ଦେଖାଯାଉଛି, ଚର୍ବି ନା କ'ଣ। ଆଉ ତାପରେ ମାଛ ଭାଜି ସାରିଲି। ତାପରେ ଆଳୁ କାଟିକିରି ଭାଜିଦେଲି ତାକୁ, ଆଉ ତରକାରୀ କରିବି ବୋଲି। ତାପରେ ମସଲା ଗୁଡ଼ାକ, ମସଲାକୁ ଏଇଠି ଜାରୁଥିଲି। ଆଉ ସୋରିଷ ମସଲା ନା, ମୁଁ କ'ଣ କରିଥିଲି ନା, କହନ୍ତି ସୋରିଷ ମସଲା ଜାରିଲେ, ବେଶୀ ଜାରିଲେ ପିତା ଲାଗେ। ତ ମାଛରୁ ବି, ଏ ମାଛରୁ ତେଲ ବାହାରୁଥିଲା। ଏ ମାଛରେ ବହୁତ ଚର୍ବି ଅଂଶ ଅଛି। ଆଉ ସେଥିରୁ ମୁଁ ଏ ମାଛ ଛୋଟବେଳେ ଖାଇଥିଲି। ଆମର ପୋଖରୀ ଅଛି, ଆମର ସେ ପୋଖରୀରୁ ଧରା ହୁଏ, ମୁଁ ଖାଇଥିଲି। ଆଉ ବାହାଘର ପରଠାରୁ ଆଉ ଏ ମାଛ କେବେ ଖାଇନି। ଆଙ୍କର କଳା ମାଛ ଖାଆନ୍ତିନି, ମୋ ଶାଶୁ ତ ଖାଆନ୍ତିନି, ଆଉ ଏମାନେ କେହି ଖାଆନ୍ତିନି। ଆଉ ମୁଁ କହି କହି କେତେ ଦିନ ପରେ ଯାଇକିନା ସେ ଯାଇକିନା ଆଣିଲେ। ବାହାଘର ଆସି ଏତେ ବର୍ଷ ପରେ ଯାଇକିନା ମାଗୁର ମାଛ ଫାଷ୍ଟ ଟାଇମ୍ ପାଇଁ ମୋ ଶାଶୁ ଘରେ ଖାଇଲି। ଆଉ ସିଏ ଆଣିଥିଲେ। ତ ସେଇଠୁ ମୁଁ କ'ଣ କରିଥିଲି ନା, ସେଇଆକୁ କ'ଣ କରିଥିଲି, ସେଇ ତେଲ ଯେଉଁ ଥିଲା ତା ଦେହରେ ପକେଇକି ମସଲା ହେରିକା ପକେଇକି ଜାରିଦେଲି। ଜାରିକିରି ଏଠି ଆଳୁ ହେରିକା ପକେଇଦେଲି, ପକେଇକିରି ତରକାରୀ ବସେଇଛି। ଆଉ ମୁଁ ତାଙ୍କୁ କହୁଥିଲି, ଯାଅ ଗାଧେଇକିରି ଆସିବ, ରୋଷେଇ ସରିଲେ ଖାଇବା ସାଙ୍ଗ ହେଇକିନା। ଆଉ ମୁଁ ବି ଖାଇନଥିଲି। ଆଉ ସିଏ ଗାଧେଇ ଯିବା ଭିତରେ ମୁଁ କ'ଣ କଲି, ବାସନ ହେରିକା ସବୁ ପଡ଼ିଥିଲା, ଏଗୁଡ଼ା ସବୁ ଧୁଆଧୁଇ କରିଦେଲି। ଆମିଷ ଫାମିଷ ହେଇଥିଲା। ଏଇଟା ହେଉଛି ମୋର ଅଳିଆ ଫଳିଆ ସବୁ ରଖେ, ଏକାଥରେ ସନ୍ଧ୍ୟାବେଳକୁ ନେଇକି ଫୋପାଡ଼େ ତାକୁ। ଆଉ ତା ଭିତରେ ସବୁ ଅଳିଆ ଫଳିଆ ସବୁ ପୁରେଇ ପାରେଇକି ରଖିଦେଲି। ଆଉ ମାଛ ଗୁଡ଼ା ଆଇଁଷ ଆଇଁଷ ନା ସବୁଆଡ଼େ ହେଉଛି। ଆଉ ସେ କାତି ଫାତି ସେଗୁଡ଼ା, କାତି ତ ନାହିଁ ମାଛର, ଏ ଯେଉଁ ପକ୍ଷୀ ଫକ୍ଷୀ ସବୁ ଥିଲା, ତାର ଯେଉଁ ଶିଙ୍ଗ ଥିଲା, ଯେଉଁ ସୂତା ଭଳିଆ ତା ମୁହଁରେ ବାହାରିଥାଏ, ଆଉ ସେଗୁଡ଼ା ସବୁ ଟିକେ ଟିକେ ଲାଗିଥିଲା ନା, ସେଗୁଡ଼ା ସବୁ ଧୋଇଦେଲି। ଧୋଇକିରି ସେଗୁଡ଼ା ସବୁ ରଖି ରଖିଦେଲି। ରଖି ରଖି ଦେଇ ସେଇଠି ତାପରେ ଗଲି ତରକାରୀ ଦେଖିଲି ହେଲାଣି କି ନାହିଁ। ଆଉ ଟିକେ ଆମ୍ବୁଲ ଚକଡ଼ିକି ରଖିଥିଲି ତା ଦେହରେ ପକାଇବା ପାଇଁ। ଆଉ ଇଏ କହିଲେ ଯେ ଆମ୍ବୁଲ ଟିକେ ସୋରିଷ ମସଲାରେ ଆମ୍ବୁଲ ଟିକେ ପକାଇଦେଲେ ଭଲ ଲାଗିବ। ସେଥିପାଇଁ ମୁଁ ଟିକେ ଆମ୍ବୁଲ ବି ରଖିଥିଲି, ଦେଖିଲି ପକାଇଦେଲି। ଆଳୁ ସିଝିଲାଣି କି ନାହିଁ, ମାଛ ପକାଇବାର ଥିଲା। ମାଛ ପକାଇବି ବୋଲି ମୁଁ ପଛରେ କ'ଣ କଲି, ତାକୁ ଆମ୍ବୁଲ ଟିକେ ଚକଡ଼ିକି ଦେଇଦେଲି। ତାପରେ ତାକୁ ରଖିଦେଲି। କିଛି ମାଛ ବି ରଖିଲି, 2 4 ଖଣ୍ଡ ରଖିଲି। ମୁଁ କହୁଥିଲି ୟାଙ୍କୁ ଛେଚି ଦେବା। ଛେଚିଲେ ମୁଣ୍ଡଟା ଟିକେ କଡ଼କଡ଼ିଆ କରି ଭାଜି ଦେଇଥିଲି। କହିଲି ଛେଚିଦେଲେ ରସୁଣ ଲଙ୍କା ପକାଇକିରି ବଢ଼ିଆ ଲାଗିବ। କିନ୍ତୁ ଏ ମନା କଲେ, କହିଲେ ନାଇଁ ଥାଉ, ଏତେ ଗୁଡ଼ା ମାଛ ଏକାଥରେ ଖାଇ ହେବନି। ଆଉ ସନ୍ଧ୍ୟାବେଳକୁ ବି ଏଠି ପୂଜା ହେଉଛି, ଯିବାର ଅଛି ମୋର ଟିକେ, ଅଷ୍ଟପ୍ରହରୀ ହେଉଛି। ତ ସେଥିପାଇଁ ଆଉ ମୁଁ ସବୁ ଯାକ ପକାଇଲିନି। ଆଉ ଇଏ ବି କଳା ମାଛ ଏତେ ଖାଇବାକୁ ଭଲ ପାଆନ୍ତିନି। ମୁଁ ଏଇ ଡାଉଟ୍ରେ ଥିଲି ଇଏ ଖାଇବେ କି ନାହିଁ, ଆଉ ସେଥିପାଇଁ ବି ସବୁ ଯାକ ପକାଇଲିନି। କିଛି ରଖିଦେଲି ଆଉ କିଛି ପକାଇଦେଲି। ତ ଏଇ ଦେଖନ୍ତୁ ଫୁଟୁଛି ତରକାରୀ, ପକାଇଦେଲି ତରକାରୀ ତାର ଫୁଟୁଛି। ଆଉ ମୁଁ ମୋର ଏପଟରେ ଆଉ ସକାଳୁ ତରକାରୀ କରିଥିଲି, ଥୁଆ ହେଇଛି। ତରକାରୀ ବାସ୍ନାରେ ଭୋକ ବି ଜୋରରେ ବଢ଼ିଗଲାଣି। ଏପଟେ ପେଟରେ ମୂଷା ଦୌଡ଼ିଲାଣି। ଆଉ କ'ଣ କରିବା? ଆଉ ସିଏ ବି ଗାଧେଇ ଯାଇଛନ୍ତି, ଗାଧେଇକି ଆସିଲେ ସାଙ୍ଗ ହେଇ ଖାଇବୁ। ଆଉ ତରକାରୀ ହେଇସାରିଲେ ବସିବୁ। ଆଉ ତାପରେ ଏବେ ହେଇଗଲା ତରକାରୀ, ମୁଁ ବାଢ଼ିଦେଲି। ଏଇ ତରକାରୀ ଦେଇଛି ଖାଇବାକୁ ତାଙ୍କୁ, ବାପ ପୁଅଙ୍କୁ। ସେ ଖାଇ ବସିଲେଣି। ସେ ଖାଇସାରିଲା ପରେ ଯାଇକିରି ମୁଁ ଖାଇବି। ଆଉ ତା ବାବା ବସିଛନ୍ତି, କେମିତି କ'ଣ ହେଇଛନ୍ତି ତା ବାବା ଖାଇକିନା କହିବେ। ଆଉ ତରକାରୀ ଗୋଳେଇଛନ୍ତି ବାବୁ, ଆମ ଖଡ଼ୁସ ବାବୁ ତରକାରୀ ଗୋଳେଇଲେ। ଏଇ ନେଲେ, ପ୍ରଥମ ଗୁଳାଟେ ନେଲେ। କେମିତି ହେଇଛି କହୁଛନ୍ତି? ବଢ଼ିଆ ହେଇଛି। ସୋରିଷ ମସଲା ଦିଆ ହେଇକିରି ହେଇଛି ତ, ପୋଖରୀ ମାଛ ନା, ଏଥିରେ ସୋରିଷ ମସଲା ଟିକେ ଖଟା ଦେଇଦେଲେ ବଢ଼ିଆ ଟେଷ୍ଟ ଲାଗେ। ଇଏ ବାବୁ ବି ଖାଇବେ ବୋଲି ସେଠି ବସିଛନ୍ତି, ଅନଉଛନ୍ତି ତାଙ୍କ ବାବାଙ୍କୁ। ତାଙ୍କ ବାବା ଡାକୁଛନ୍ତି। ସେଠୁ ସେ ଆସିଲା ଖାଇବାକୁ ବସିବା ପାଇଁ। ସିଏ ଖାଇବ ଏଇନେ ଚିନୁ। ଆଉ ତା ବାବା କହୁଛନ୍ତି ମାଛ ତରକାରୀଟା, ମାଛଟା ବଢ଼ିଆ ହେଇଛି, ପୁରା ଅଏଲି ଅଏଲି ହେଇଯାଇଛି। ଦେଖାଉଛନ୍ତି ପୁରା କେତେ ବଢ଼ିଆ ହେଇଛି ବୋଲି କହୁଛନ୍ତି। ଆଉ ଇଏ ମାଛ ବହୁ ଦିନର ଆଶା ଥିଲା ମୋର। ମୁଁ କେବେଠାରୁ କହିଲେଣି ଆଣ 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 ଟିକେ, ଆଣୁନଥିଲେ, ଆଜି ଆଣିଛନ୍ତି। ଆଉ ଚିନୁ ପାଇଁ ଏଠି ବି ଅଣ୍ଡା ତରକାରୀ ହେଇଛି। ଆଉ ସିଏ ତାର ଖାଇବ, ଖାଇବ ଯଦି ଖାଇବ, ନହେଲେ ନାହିଁ ମୁଁ ଖାଇଦେବି। ଆଉ ସିଏ ତାଙ୍କର ଖାଉଛନ୍ତି ବାପ ପୁଅ ବସିକିରି। ଦେଖାଉଛନ୍ତି କଣ୍ଟା, ମାଛରେ କଣ୍ଟା ଅଛି। ଏ ମାଛରେ ତ ବେଶୀ କଣ୍ଟା ନଥାଏ ସେମିତି। ଏଇ ମାଛ ପୋଖରୀ ମାଛ, ଏଇଆ ଟିକେ ଖଟା ଫଟା ପକେଇ କଲେ ଭଲ ଲାଗେ। ଆଉ ଏତେ ବି କଣ୍ଟା ନଥାଏ ଏଗୁଡ଼ା। ଏ ମାଛ ଖାଇଲେ ଗାଁ କଥା ମନେ ପଡ଼େ। ଏ ମାଛ ତରକାରୀକୁ ଦେଖିଲେ ଗାଁ କଥା, ଗାଁରେ ବି ଏମିତିଆ ହୁଏ ନା। ଯେଉଁମାନେ ଖାଉଥିବେ କରିକିନା, ଗାଁରେ କରିକିନା ଖାଉଥିବେ, ସେମାନେ ଜାଣୁଥିବେ। ସେ ବାପ ପୁଅ ଖାଇସାରିଲେ, ତାପରେ ସେଇଠୁ ମୁଁ ବି ଖାଇଦେଲି। ଖାଇ ପିଇ ସାରିଲା ପରେ ବାସନ ଗୁଡ଼ାକ ସବୁ ଦେଖନ୍ତୁ, ବାସନ ଫାସନ ସବୁ ମଜା ମଜି କରି ସବୁ ବେସିନ୍ ବି ମାଜିଦେଲି। ସବୁ ଆଇଁଷ ମାଇଁଷ ହେଇଥିଲା ନା, ଭାରି ଗନ୍ଧ ହେଉଥିଲା। ଏ ମାଛ ଭାରି ଆଇଁଷିଆ ଗନ୍ଧ ହେଉଥିଲା। ଆଉ ବାସନ ଫାସନ ସବୁ ମଜାମଜି କରି ମୁଁ ମାଜୁଛି। ଏଇ ଦେଖ ତ୍ରୟମ କେମିତି ଆସିକିନି ମୋ ପାଖରେ, ସେ ଜମା ପାଖ ଛାଡ଼ୁନି, ଖାଲି ମୋ ପଛେ ପଛେ ବୁଲୁଛି। ଆଉ ବାସନ ଫାସନ ମଜାମଜି କରିସାରିକିରି ଆସି 4ଟା 5ଟା ବାଜିଲା ନା, ସନ୍ଧ୍ୟା ଦେବି। ଘର ଫର ଓଳେଇଦେଲି, ଘର ଫର ଏ ଘର ସେ ଘର ସବୁ ଓଳା ଓଳି ସାରି ଆଉ ଏପଟ ହେଇ ଡ୍ରଇଂ ରୁମ୍ଟା ଓଳାଓଳି କରିଦେଉଛି। ଓଳାଓଳି କରିଦେଇକିରି ତାପରେ ଆଉ ଲୁଗାପଟା ଯାଇକିନା ଆଣିବି, ଘର ବି ପୋଛିବି। ୟା ପରେ ଭାବିଛି ଘର ଯାଇକିନା ପୋଛିଦେବି। ପୋଛାପୋଛି କରିସାରିକିରି ଯାଇକିନା ଆଉ କିଛି କାମ କରିବି। ଆଉ ଆମିଷ ଫାମିଷ ହେଇଥିଲା ନା, ଭାରି ମାନେ ଇଏ ଅସ୍କଣିଆ ଲାଗୁଥିଲା। ଆଉ ଇଏ ଗୋଟେ ପିଲା, ମୁଁ ଘର ପୋଛୁଥିଲି କାନ୍ଦିଲା, ଜମା କାହା ପାଖରେ ରହିଲାନି। ତା ବାବା ଯାଇ ଶୋଇପଡ଼ିଲେ, ଟାୟାର୍ଡ଼ ହେଇକି ଆସିଥିଲେ ଆଉ ଡ୍ୟୁଟିରୁ ଆସିଥିଲେ। ସେ ଖାଇଦେଲେ ଯେମିତି ଦୁଇଟା, ଯାଇକିରି ଶୋଇପଡ଼ିଲେ। ଆଉ ମୁଁ କ'ଣ କରୁଛି ନା ଏଠି ଘର ପୋଛୁଛି। ଇଏ କ'ଣ କରିଛି ପୁଅ, ଜମା ମୋ ପାଖ ଯାଉନି। ସିଏ କହିଲା ମୋତେ କାଖ କରିକିରି ଇଏ କରେ, ଜମା ମୋ କୋଳରୁ ଓହ୍ଲେଇଲାନି, କାନ୍ଦିଲା। ଚିନୁ ପାଖକୁ ବି ଗଲାନି। ଚିନୁ ତାକୁ ଡାକୁଥିଲା, ସେ ଜମା ଯାଉନଥିଲା ଆଉ କାନ୍ଦିଲା। ମୁଁ ସେଇଥିରେ ଘର ତାକୁ କାଖେଇଛି, ଘର ବି ପୋଛୁଛି। କୁହନ୍ତୁନି ଭାରି ହଇରାଣ। ଏକାଟିଆ ଲୋକକୁ ଏଣେ ଘର କାମ ସହିତ ଏଣେ ଛୁଆ କାମ କଲାବେଳକୁ ନା ନାକେ ଦମ ହେଇଯାଉଛି ରେ ବାପରେ ବାବା। ଏତେ କାମ କୁହନ୍ତୁନି, କେତେ କାମ କରି ଷ୍ଟେପ୍ ପକେଇ ଷ୍ଟେପ୍ ପକେଇଦେଲେ। ଚାଲ, ଉଠ, ଉଠ, ଉଠ। ଜିନିଷ ଆଇଁଷ ଫାଇଁଷ ହେଇଥିଲା ନା, ସେଥିପାଇଁ ସବୁ ଓଳାଓଳି ସାରି, ଘର ଫର ପୋଛାପୋଛି କରିଦେଇକିରି ମା ପୁଅ ଚାଲୁ ଛାତ ଉପରକୁ ଲୁଗାପଟା ଆଣିବା ପାଇଁ। ଆଉ ଚିନୁ କ'ଣ କରିଛି? ଚିନୁ ଧରିକି ମୋବାଇଲ ଧରିଥିଲା ନା, ସିଏ ତାର ଯୁଆଡ଼େ ପାଉଛି ସିଆଡ଼େ ତାର ନେଇକିରି ଭିଡ଼ିଓ କଲାଣି। କ'ଣ କରିବି, ଛୋଟ ଛୁଆ ଆଉ ତା ମନ ଯୁଆଡ଼େ ପାଉଛି ସେଠି କହୁଛି, "ମାମା, ଏଠି ଟିକେ ଭିଡ଼ିଓ କରିଦେବି, ମାମା, ସେଠି ଟିକେ ଭିଡ଼ିଓ କରିଦେବି।" ଆଉ ସେ ତାର କ'ଣ କରୁଛି, ଏପଟ ସେପଟ କରିକି ତାର ଭିଡ଼ିଓ କରୁଛି। ଆଉ କ'ଣ କହିବି ମୁଁ? ଆଉ ତାପରେ କ'ଣ କରିଛି ନା, ମୁଁ ସବୁ ଲୁଗାପଟା ତୋଳିଲି। ମୋ ପୁଅ ଖାଲି କୁନିଟା କ'ଣ କରିଛି, ଟାଟା କରିଛି ଯାହାକୁ ଦେଖୁଛି। ସେପଟରେ ମାଉସୀ ବସି ତାଙ୍କ ଘର ଓଳଉଥିଲେ ତ, ତାଙ୍କୁ ଦେଖିକି ତାଙ୍କୁ ଖାଲି ଗଳିକି ଅନଉଛି। ସିଏ ତାକୁ ଧରିକିରି ଟିକେ ବୁଲାବୁଲି କରିଦିଅନ୍ତି ତ, ସେ ପୁରା ହସୁଛି କେମିତି ଦେଖୁନ। ତା ଦେହଟା ବି ଭଲ ନାହିଁ ନା, ଆଉ ସିଏ ଖାଲି ଦେଖୁନ କେମିତି ହେଉଛି, ନାକ ଖାଲି ଇଏ କରୁଛି, ଏଇ ଦେଖ। ସେଇଠୁ ସିଏ କ'ଣ କରିଛି, ଚିନୁ ତାର କ'ଣ କରିଛି, ଆଉ ମାଉସୀଙ୍କ ପାଖକୁ ନେଇକିରି ଗଲାଣି ଦେଖୁନ। ସିଏ ତାର ଯୁଆଡ଼େ ପାଉଛି ସିଆଡ଼େ। ମୁଁ ଲୁଗାପଟା ତୋଳିକି ଯାଉଛି, ମୁଁ ତାକୁ ମନା କରିଥିଲି ଆଣିବୁନୁ, ସିଏ ତାର ଧରିକିରି ବୁଲିବା ପରେ ଅଛି। ମୁଁ ଲୁଗାପଟା ଆଣି ସାରିଲା ପରେ ତାପରେ ନେଲି ମଇଳା ସବୁ, ଯେତିକି ସବୁ ଅଇଁଠା ଫଇଁଠା ରଖିଥିଲି ନା ତା ଭିତରେ ସବୁ ପୂରେଇକିନା, ସେଗୁଡ଼ା ସବୁ ଦିନ ଯାକର ଯେତକ ସବୁ ଅଳିଆ ମଳିଆ, ସେଗୁଡ଼ା ସବୁ ନ ନେଇଥିଲି ତଳ ଆଡ଼େ ଫିଙ୍ଗିବା ପାଇଁ। ସବୁ ଫିଙ୍ଗି ଫାଙ୍ଗି ଦେଇକିରି ଆସିଲି। ମୋ ପୁଅ ଦେଖ, ମୁଁ ତାକୁ ମଇଳା ନେଇଛି ଫିଙ୍ଗିବାକୁ, ସେ ତାକୁ ବି ଭିଡ଼ିଓ କରିଦେଲାଣି। କ'ଣ କହିବି? ଭାବୁଥିଲି କାଟିଦେବାକୁ, କହିଲା, "ନାଇଁ ମାମା, ଥାଉ ଥାଉ, ଭିଡ଼ିଓଟା ଥାଉ। କ'ଣ କରୁଛ ତୁମେ ଦିନସାରା, ସେ ଦେଖନ୍ତୁ, ସମସ୍ତେ ଦେଖନ୍ତୁ।" ଆଉ ତାପରେ କ'ଣ କଲି, ଆସିଲା ବେଳକୁ ଚିନୁ ସ୍କୁଲରୁ ଆସିକି ଜୋତାଟା ତଳେ ଥୋଇ ଦେଇକି ଯାଇଥିଲା। ତା ବାବା ବି ଜୋତା ରଖିଦେଇଥିଲେ ତଳେ ସେମିତି। ମୁଁ ସେଇଠୁ ସେଗୁଡ଼ାକ ସବୁ ରଖି ରାଖି ଦେଇ ଆସିଲି। ଆଉ ସନ୍ଧ୍ୟା ହେଇଗଲାଣି ନା, ମଶା ବି ହେଲାଣି ପ୍ରବଳ। ତେଣୁ ମୁଁ ସବୁ ଗ୍ଲାସ୍ ଗୁଡ଼ାକ ସବୁ ଦେଇଦେଉଛି। ଗ୍ଲାସ୍ ଗୁଡ଼ାକ ଦେଇ ସାରିକିରି ତାପରେ ଆସିଲି, ତ୍ରୟଙ୍କୁ ଖୁଆଇଲି। କାମ ଉପରେ କାମ, ଟିକେ ବସିବାକୁ ବି ଟାଇମ୍ ନାହିଁ। ଆଉ ତାକୁ ସେ ଖାଇନଥିଲା, ସେ ଶୋଇକିରି ଉଠିଥିଲା, ତାକୁ ଟିକେ ଖୁଆଇଦେଲି। ଆଉ ସେ ଖାଇଦେଉଛି। ଖାଇସାରିଲା ପରେ ପୁଣି କାମ ହେବ, ପୁଣି ସନ୍ଧ୍ୟା ଫନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ ପୁଣି ଚିନୁକୁ ପାଠ ପଢ଼ାଇବାର ଅଛି, ପୁଣି ରୁଟି ଫୁଟି କରିବାର ଅଛି, କେତେ କାମ ଅଛି ତାପରକୁ ତାପର କାମ। ଆଉ ଆମେ ତ ଛୋଟ ଛୋଟ ହେଇଥିଲୁ, ଦେଖୁ, ଆମେ ଘରେ କହୁ, ଆମ ବୋଉ ହେରିକାଙ୍କୁ, "କ'ଣ କାମ, କ'ଣ କାମ?" କିନ୍ତୁ ଆମେ ଏବେ ଜାଣିପାରୁଛୁ, ବାହାଘର ହେଇସାରିଲା ପରଠାରୁ, ଏ ଛୁଆ ହେଲା ପରଠାରୁ ତାପରେ ଜାଣିଲୁ କାମ ଧନ୍ଦା କେତେ କ'ଣ। ଛୁଆ ଜଞ୍ଜାଳ, ଏଣେ ଘର କାମ, ତେଣେ ସମସ୍ତଙ୍କୁ ଦେଖି ଚାହିଁ ସବୁ କରିବାକୁ ପଡ଼ୁଛି। ଆଉ କ'ଣ କରିବା? ତାପରେ ମୁଁ କ'ଣ କଲି, ଛୁଆ ମୋ ପୁଅକୁ ଖୁଆଇ ଦେଇକିରି ଆସିଲି। ଆସିକିରି ଘର ଫର ସବୁ ଝରକା ଫରକା ଦେଇ ଦେଇଛି, ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଏବେ କ'ଣ କରିଛି, ଯାଉଛି ଧୋଇ ଧାଇ ହେଇକିରି ମୁଁ ଏବେ ସନ୍ଧ୍ୟା ଦେବି। ଆଉ ସନ୍ଧ୍ୟା ଦେଇ ସାରିଲା ପରେ ପୁଣି ଥରେ ପୁଣି କାମରେ ଲାଗିବି। ଆଉ ଏପଟେ ଦେଖନ୍ତୁ, କିଚେନ୍ ଫିଚେନ୍ ସବୁ ପୋଛାପୋଛି କରିଦେଇଥିଲି। ଆମିଷ ହେଇଥିଲା ନା, ସେଥିଲାଗି ସବୁ ପୋଛାପୋଛି କରିଦେଇକିରି ଇଏ କରିଦେଲି। ତ ଆଜି ପାଇଁ ଏତିକି, ଆଉ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ନିଶ୍ଚିତ କମେଣ୍ଟ କରିବେ, ସେୟାର କରିବେ, ହଁ, ନିଶ୍ଚିତ ଲାଇକ୍ ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ ଦେଖିଲେ ତ ଆଜି ଦିନମାନର ମୋର କାମ ସବୁ କ'ଣ କ'ଣ ଥିଲା। ଆଉ ସବୁଦିନ ଦେଖନ୍ତି, ସକାଳୁ ମୋର କାମ ଥାଏ। ଆଜି ତାଙ୍କର ସିଫ୍ଟ ଚେଞ୍ଜ ହେଇଯାଇଥିଲା ବୋଲି ତ ମୋତେ ସେକେଣ୍ଡ ହାଫ୍ରେ କାମ କରିବାକୁ ପଡ଼ିଲା। ତ ଏତେ କାମ କରିସାରିଲା ପରେ ଆଉ ଏବେ ପୁଣି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ ପୁଣି କାମ ଆରମ୍ଭ ହେବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।